ସେତେ ବେରେଜ ହୋଇସାରିଲାଣି, ତଥାପି ସେତେବେଳେ ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ ରାଜ୍ୟ ବିଜେଡ଼ି ସରକାର, ଜାଣିପାରିଲେ ନାହିଁ ଏବଂ ଶେଷରେ ଟ୍ରିବ୍ୟୁନାଲକୁ ଯିବାକୁ ବାଧ୍ୟ ହେଲେ। ଯେଉଁ ଟ୍ରିବ୍ୟୁନାଲରେ ଆଜି ପର୍ଯ୍ୟନ୍ତ ଯେଉଁ କେସ୍ ଚାଲିଛି, ଗୋଟେ ଇଣ୍ଟରିମ୍ ଅର୍ଡ଼ର ବି ଆଣିବା କଥା ଯେଉଁଟା ଆଣିପାରିଲେ ନାହିଁ ଏବଂ ଚୁପ୍ ହୋଇକରି ବସିଛନ୍ତି। ଯେଉଁଟା ଆମର ଗଣେଶ ବାବୁ କହୁଥିଲେ, ଦୁଇ ଦୁଇଟା କମିଟି ମଧ୍ୟ ଗଠନ ହେଲା, ଆଜି ପର୍ଯ୍ୟନ୍ତ ଗୋଟିଏ ମିଟିଂ ବି ବସିପାରିଲା ନାହିଁ। ତ ମହାନଦୀ ଉପରେ କେତେ କହିଗଲେ, ତାପରେ ବିଜେଡ଼ି ସରକାର କହିଲେ ଆମେ ମଧ୍ୟ ବେରେଜ ତିଆରି କରିବୁ, ଆମେ ମଧ୍ୟ ସେ ଗଛ ଲଗେଇବୁ, ଗ୍ରୀନ ଫିଲ୍ଡ ଏରିଆ କରିଦେବୁ, ଯେ ମହାନଦୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ, କେବଳ ଘୋଷଣା ଘୋଷଣାରେ ହିଁ ରହିଗଲା। ଜଳ ବିବାଦ ପାଇଁ ହୋଇଥିବା ଟ୍ରିବ୍ୟୁନାଲ 3 ବର୍ଷ ଭିତରେ ତାଙ୍କର ରାୟ ଦେବାର କଥା, ଯଦି 3 ବର୍ଷ ଭିତରେ ସେମାନେ ରାୟ ଦେଇପାରୁନାହାନ୍ତି କୌଣସି, ବର୍ତ୍ତମାନ 5 ବର୍ଷ ବିତିଗଲାଣି, ରାୟର କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ନାହିଁ। ବର୍ତ୍ତମାନର ସ୍ଥିତି କ'ଣ ଏ ଟ୍ରିବ୍ୟୁନାଲରେ? ଆମ ପାଖରେ ଯାହା ତଥ୍ୟ ଅଛି, ଆମେ ଜାଣୁଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କମନ୍ ଇନଫର୍ମେସନ୍ ଫର୍ମାଟ୍, ଯେଉଁଥିରେ କି ତଥ୍ୟ ସଂଗ୍ରହ କରାଯିବା କଥା ନଦୀ ବିଷୟରେ, ଅବବାହିକା ବିଷୟରେ, ସେଇ ଫର୍ମାଟ୍ ଏପର୍ଯ୍ୟନ୍ତ ଫାଇନାଲାଇଜ୍ ହୋଇପାରିନାହିଁ, ତାହେଲେ ଓଡ଼ିଶା ସରକାର କରୁଛନ୍ତି କ'ଣ?